त्रिस्तरीय पंचायत निर्वाचन पई गां राजनीति एवं बेस सरगरम पंचायत निर्वाचन को नहीं एवं जाजपुर जिले में मध्य देखापी मिललानी तत्परता किए हे सरपंच समिति सभ्य और जिला परिषद प्रार्थी क्या भोट दे जितबे भोटर प्रार्थी चयन चूड़ांत हो आशायी प्रार्थी आरंभ कले अंककषा प्रार्थी माने निज क्षेत्र प्रस्तुति में लागिपड़ भोटर मध्य पांच वर्षर हिसाब निकास करुंट तबे वास्तव ग्राउंड रे किभली रही हालचाल निर्वाचनी मूड परखिबा तथा पंचायत पॉलिटिक्स रो पाणीपाग जानिबा पई आम पंचायत प्रतिनिधि पहुंची थिले दानगदी ब्लॉक रो जखपुरा पंचायत रे ओडिसा रे शिल्पायन पई परिचित अंचल तथा जाजपुर जिल्लार शिल्प समृद्ध इलाका कलिंग नगर एई जखपुरा पंचायत पई परिचय पाल्टिछि एई अंचल रे शिल्पांचल तो विकसित हेबारे लागिछि तबे जखपुरा पंचायत रे विकास रो वास्तव दृश्य किभली रही ताहा जानिबा पई चालंतु बुली जिबा जखपुरा पंचायत शिल्प जिला जाजपुर जखपुरा ठारे प्रबाद पुरुष विजु पट्टनायक 1992 मसीह द्वितीय इस्पात कारखाना पई भित्तिप्रस्तर स्थापन करते ये होची सही जगह जोठारे एक कदम गच्छ रोपण कर ए अंचल ना को कलिंगनगर ना रे से नामित करते आग को पंचायत निर्वाचन आसुवा बेले से जखपुरा पंचायत किभली रही राजनैतिक माहौल से संपर्क में जानापी आम आँची जखपुरा पंचायत एवं से पवित्र माटी आरंभ करवा पंचायत प्रतिनिधि जखपुरा पंचायत संपर्क राजनैतिक हालचाल खबर जखपुरा पंचायत ब्लॉक दानगदी जिला जाजपुर भोटर 5200 वार्ड संख्या 15 राजस्व ग्राम 2 जखपुरा और बालुंगाबंदी सरपंच पद अणसंरक्षित महिला उद्दिष्ट दूर दिग्बलय उचा उचा चिमिनी धूआ बाहर ए दृश्य देखि आपण अनुमान करिपारुथिबे एहा एक शिल्पांचल जाजपुर जिल्लार द्रुत शिल्पायनर सार्थक ठिकणा पलटिथिबा कलिंगनगर एहेउछि दृश्य जखपुरा पंचायत एही कलिंगनगर शिल्पांचल मुखशाला पलटिछि कलिंगनगर में 12 ऊर्ध इस्पात प्रकल्प मुंड टेकिथिबा बेले जेउ माटी रे शिल्पायनर स्वप्न वास्तव रूप नेइछि सेही माटी हेउछि जखपुरा पंचायत आमे पंचायत रे प्रवेश कला बेल ठारु शिल्प एवं तार प्रभाव बेस अनुभव करिपारिथिलु एहि पंचायत रे रहिछि डाक्तरखाना बैंक डाकघर स्कूल और रेल स्टेशन भली अनेक सरकारी संस्था और प्रकल्प पंचायत कड़े गढ़ी उठी छोट बड़ इस्पात प्रकल्प कृषि समवाय समिति ठारु आरंभ करी महिला महासंघ मध्य एठारे कार्यक्षम रहिछि मोटामोटी भावे शिल्पांचल पंचायत भावे एठारे विकास बारी हेउछि एबे पुणी आसिछि विकास और विफलतार हिसाब करिवार बेल पंचायत निर्वाचन पई सजबाज हेलेनी प्रार्थी विगत निर्वाचन रे एठारु पछुआ वर्गर महिला प्रार्थी भावे निर्वाचन लड़ी विजयिनी होइथिले कांचनबाला धळ निज उद्यम रे से पंचायतर बहुविध उन्नति करिथिबा दाबी रखंती खेल पड़ियार उन्नतीकरण सहित मिनि स्टेडियम रो विकास करा जाउथिबारु एठाकार खेलाळी मानंक पई क्रीडा विकासर सुजोग सृष्टि होइछि सेइभळी पार्क पाठागार आदर्श पोखरी आदि निर्माण होउछि मौलिक व्यवस्था जेपरी स्वास्थ्य शिक्षा और गमनागमन सुविधा करा जाइथिबा बेले किछि किछि गांव पानीय जल और रास्ता घाटर मरामति हो पारिनथिबारु सरपंच दुख प्रकाश करिथिले कोरोना काल रे मध्य सरपंच सहायतार हाथ बढ़ाइथिबा प्रकाश करिथिले तांकर अधूरा काम को नुआ सरपंच पूरण करिवे बोली से आशा मध्य रखिछन्ती अपरपक्षरे आगामी निर्वाचन पई राजनैतिक भागदौड़ मध्य आरंभ हो गलाणी पंचायत रे राजनीतिक कर्मी और समर्थक तथा जनप्रतिनिधि माने बैठक आरंभ करने प्रार्थी चयन प्रक्रिया भी चलाइछंती शासक दलर पतियारा और प्रभाव एठारे रही मत देइथिले जने पूर्वतन जिला परिषद सभ्य पंचायत रे बहुत काम भी होती मंदिर गोटे काम हो पंचायत अफिस् ना से पंचायत भवन होोसाइटी सोसाइटी घर आउ डाकघर भी हो आउरी रास्ता भी बहुत काम आउ किछि काम थिला मोर आउ से तो समय नहीं भी दे आसिले फेर हम बर्तमान राजनीति खबर उष्णता आसी कहीं राजनीति में बर्तमान आम सरपंच कैंडिडेट खोजा चली
ଖୋଜା ଯାଇନି ମାନେ ଆମର ଜେନେରାଲ୍ ହେଇଥିବାରୁ ସବୁ ଲୋକମାନେ ଆସିକି ଆମର ମିଟିଂ ହେଉଛି ଆମର ଦଳ ଆମକୁ ଗୋଟେ ମିଟିଂ କରିଦେଇଛି ଆଉ ଆମ ମତ ସଭ୍ୟ ମଧ୍ୟ ବାଛି ଦେଇଛି ସଭ୍ୟମାନେ ବସିକି ସ୍ଥିର କରିଥିଲେ। ଶିଳ୍ପର ଅନ୍ତୁଡ଼ି ସହ ସାଜିଥିବା କଳିଙ୍ଗନଗର ଶିଳ୍ପାଞ୍ଚଳ ହିଁ ଜଖପୁରା ପଞ୍ଚାୟତର ପ୍ରମୁଖ ପରିଚୟ ପାଲଟିଛି। ସ୍ୱାଭାବିକ ଭାବେ ଶିଳ୍ପ ଯୋଗୁଁ ଏଠାରେ ବିକାଶ ଦ୍ରୁତଗତିରେ ହେବାର ଆଶା ସମସ୍ତଙ୍କର ରହିଥାଏ, କିନ୍ତୁ ବାସ୍ତବ କ୍ଷେତ୍ରରେ ବିକାଶ ସବୁ ଇଲାକାରେ ପହଞ୍ଚି ପାରିନଥିବା କିଛି ଭୋଟରଙ୍କ ସହିତ ଆଲୋଚନା କଲାବେଳେ ଆମେ ଜାଣିବାକୁ ପାଇଥିଲୁ। କେତେକ ଭିତ୍ତିଭୂମିଗତ ବ୍ୟବସ୍ଥା ଏଠାରେ ଉପଲବ୍ଧ ଥିଲେ ମଧ୍ୟ ଆଜି ମଧ୍ୟ କିଛି ଅଞ୍ଚଳରେ ଲୋକେ ନାନା ସମସ୍ୟା ଘେରରେ ରହିଯାଇଛନ୍ତି। ପାନୀୟ ଜଳର ସମସ୍ୟା ନେଇ ଆମକୁ ଜଣେ ସ୍ଥାନୀୟ ମହିଳା ଅବଗତ କରାଇଥିଲେ। ଅପରପକ୍ଷରେ ରାସ୍ତାଘାଟ, ବିଦ୍ୟୁତିକରଣ ଭଳି ଅନେକ କ୍ଷେତ୍ରରେ ଏବେ ବି ପଞ୍ଚାୟତ ପଛରେ ରହିଛି ବୋଲି କିଛି ସଚେତନ ଭୋଟର ମତ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଏଠାରେ ସଂରକ୍ଷଣ ବଦଳି ଯାଇ ସାଧାରଣ ବର୍ଗ ମହିଳାଙ୍କ ପାଇଁ ସରପଞ୍ଚ ପଦ ଉଦ୍ଦିଷ୍ଟ ରହିଛି, ସେଥିପାଇଁ ରାଜନୈତିକ ସମର୍ଥକ ଓ ନେତା ଏଠାରେ ଏବେଠୁ ସକ୍ରିୟ ହେଲେଣି। କିଭଳି ପ୍ରାର୍ଥୀ ପଞ୍ଚାୟତର ପ୍ରତିନିଧିତ୍ୱ କରିବା ପାଇଁ ସକ୍ଷମ ହେବେ ସେ ନେଇ ବୁଦ୍ଧିଜୀବୀ ମହଲରେ ଚାଲିଛି ତର୍ଜମା। ସେମାନେ ତ ତାଙ୍କର ଆଗ ଭୋଟ ପାଉଛନ୍ତି, ଆଉ ଯେଉଁ ବିଜୁ ବାବୁ ଯେଉଁ ମେସିନ୍ଟାକୁ ତିଆରି କରିଥିଲେ ସେଇଟା ପଡ଼ି ରହିଛି। ଆପଣ ଆମେ ବହୁତ ବାଟ ଯାଉଛୁ ଆମେ ପାଣି ପାଇଁ, ପାଣି ସମସ୍ୟାଟା ଆମର ଦୂର କରୁନାହାନ୍ତି। ହଁ, ସେଇଟାକୁ ତ ଦେଲେ ଆମକୁ ସୁବିଧା ଟିକେ କରାଇଦେଲେ ଆମେ ସୁବିଧାରେ ରହିମୁ ହେଲା, ଆଉ ଏଥିରେ ହୀନସ୍ଥା ଆମେ ହେଉଛୁ ଆଉ କ'ଣ। ରାସ୍ତାର ଅବସ୍ଥା ନ କହିବା ଭଲ, ଗାଁ ଭିତରକୁ ଗଲେ ପାଣି ଚାଲୁଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଆଉ ଆଣ୍ଠିଏ ପାଣିରେ ଆପଣ ଯିବାକୁ ପଡ଼ିବ। ଆଲୋକୀକରଣର ବ୍ୟବସ୍ଥା ଆପଣମାନେ ତ ଦେଖୁଥିବେ, ମାନେ କମ୍ୟୁନିକେସନ୍ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ନିଯୁକ୍ତି କ୍ଷେତ୍ର ହେଉ, ଆମ ମାନେ ପଞ୍ଚାୟତ କଳିଙ୍ଗନଗର ଏନ୍ତୁଳିଶଳ ହେଲେ ମଧ୍ୟ ମାନେ ବିକାଶର ବହୁତ ପଛରେ। ସମୟ ସହିତ ତାଳ ଦେଇ ଜଖପୁରା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇଛି। ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମୋ କୁଡ଼ିଆ, ବିଜୁ ପକ୍କାଘରଠାରୁ ଆରମ୍ଭ କରି ଅନେକ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇଛି। କିଛି କିଛି ସ୍ଥାନରେ କିନ୍ତୁ ମରାମତି ଅଭାବରୁ ରାସ୍ତା ଖରାପ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି ଗ୍ରାମବାସୀ। ପରମ୍ପରା ସହିତ ଜଡ଼ିତ ଅନେକ ଗୁଡ଼ିଏ ମନ୍ଦିର ଏଠାରେ ରହିଛି। ପ୍ରାଚୀନତମ ମା ହିଙ୍ଗୁଳାଙ୍କ ପୀଠ, ଶ୍ରୀ ଜଗନ୍ନାଥ ମନ୍ଦିର ଓ ରାମେଶ୍ୱର ମନ୍ଦିର ସହିତ ଅନେକ ଦେବାଦେବୀଙ୍କ ମନ୍ଦିର ଶୋଭା ପାଉଛି ପଞ୍ଚାୟତରେ। କେବଳ ରାମେଶ୍ୱର ମନ୍ଦିର ପରିସରରେ ରହିଛି 9 ମନ୍ଦିର ସହିତ ସୁନ୍ଦର ପୁଷ୍କରିଣୀ ଓ ଉଦ୍ୟାନ। ଆଧ୍ୟାତ୍ମିକ ଚେତନା ଓ ପାରମ୍ପରିକ ବ୍ୟବସ୍ଥା ସହିତ ବିକାଶଧାରାକୁ ଧରି ରଖିପାରିଛି ଏହି ପଞ୍ଚାୟତ। ଏବେ ବିକାଶକୁ ଆଗକୁ ନେବା ପାଇଁ ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କ ଅନ୍ୱେଷଣରେ ଲାଗିପଡ଼ିଛନ୍ତି ଦଳୀୟ କର୍ମକର୍ତ୍ତା, ଯୁବକର୍ମୀ ଓ ପୁରୁଖା କର୍ମୀମାନେ। ରାମେଶ୍ୱର କୃପା ପରିଷଦ କହିଲେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବୁଝାଏ। ଏକ ସୁନ୍ଦର ଏବଂ ମନବୋଧକାରୀ ପରିବେଶଟିଏ। ଏଠାରେ 9 ମନ୍ଦିର ଅଛି, ସେ ରାମେଶ୍ୱର ମନ୍ଦିର, ରାମ ମନ୍ଦିର, ସନ୍ତୋଷିଆ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗଣେଶ ମନ୍ଦିର, ହନୁମାନଜୀଙ୍କ ମନ୍ଦିର, ଶନିଶ୍ୱର ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ଗାୟତ୍ରୀ ମନ୍ଦିର। ପଞ୍ଚାୟତ ରାଜନୀତି ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସବୁ ଯୁବପିଢ଼ିମାନେ ସବୁ ଏକଜୁଟ ଅଛନ୍ତି। ଯୁବକମାନେ ସମସ୍ତ ଗାଁ ପାଇଁ ବହୁତ ଭଲ ଭଲ କାମ ସବୁ କରିକି ସବୁ ଆମେ ଏକତ୍ରିତ ଅଛୁ, ଆଉ ପଞ୍ଚାୟତରେ ସବୁ ବହୁତ ଭଲ ହେବ। ତେବେ ପଞ୍ଚାୟତରେ ଶିଳ୍ପର ବିକାଶ ଆଳରେ ଉପେକ୍ଷିତ ହୋଇଛି କୃଷି, ଯାହା ଏଠାକାର କୃଷିଜୀବୀଙ୍କୁ କରିଛି ବ୍ୟଥିତ। ଏହି ପଞ୍ଚାୟତର ପ୍ରାୟ 40% ଲୋକ ହେଉଛନ୍ତି ଚାଷୀ। ତେବେ ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ଏଠାରେ ଭିତ୍ତିଭୂମିର ଘୋର ଅଭାବ ରହିଥିବା କହନ୍ତି ସ୍ଥାନୀୟ ବାସିନ୍ଦା। ଏଠାରେ କୃଷି ସମବାୟ ସମିତି ସ୍ଥାପନ କରାଯାଇଛି ସତ, କିନ୍ତୁ କୃଷକଙ୍କ ସମସ୍ୟା ଦୂର ହୋଇନି। ଚାଷ ପାଇଁ ପ୍ରମୁଖ ଆବଶ୍ୟକତା ଜଳସେଚନର ବ୍ୟବସ୍ଥା କରିବା ପାଇଁ ଚାଷୀଙ୍କର ଅନେକ ଦିନରୁ ଦାବି ରହିଛି। ସେହିପରି ଉତ୍ପାଦିତ ଧାନର ବିକ୍ରି ପାଇଁ ଏଠାରେ ବହୁ ଉଦ୍ୟମରେ ମଣ୍ଡି ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଧାନ ଖଳା ଏବଂ ଧାନ ଗଚ୍ଛିତ ରଖିବା ପାଇଁ ଗୋଦାମ ଘରର ଆବଶ୍ୟକତା ଥିବା କଥା ଉଠାଇଥିଲେ ସ୍ଥାନୀୟ ଲୋକେ। ଶିଳ୍ପର ବିକାଶ ସହିତ କୃଷକର ଉନ୍ନତି ପାଇଁ ଯେଉଁ ପ୍ରାର୍ଥୀ ଗୁରୁତ୍ୱ ଦେଇପାରିବ ସେଭଳି ପ୍ରାର୍ଥୀଙ୍କୁ ଅପେକ୍ଷା କରିଛନ୍ତି କୃଷି ସହିତ ଜଡ଼ିତ ଭୋଟର। ତଥାପି ଆଶା ରହିଛି ପଞ୍ଚାୟତରେ ନୂଆ ଜନପ୍ରତିନିଧି ଦାୟିତ୍ୱ ନେଲେ ଚାଷୀଙ୍କ ସମସ୍ୟା ଦୂର ହେବ। କୃଷି ସମବାୟ ସମିତି 1957 ଏଠି ସ୍ଥାପିତ ହୋଇଛି। ଆମେ 2015 ମସିହାରେ ତଳେ ସଭାପତି ହେନୁ ସୋସାଇଟିର, ସେତେବେଳେ ସୋସାଇଟି ଗୃହ ଥିଲା କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ସେଇ ଅବସ୍ଥାରେ ଆମେ ତେଲି ଭାଡ଼ିରେ ଚାଲିଥିଲା ଭଡ଼ାରେ, ତାକୁ ଆମେ ଯେତେବେଳେ ସୋସାଇଟି ଏଠିକି ଟ୍ରାନ୍ସଫର କଲୁ
ସେଠୁ ଆମେ ହାତରୁ କିଛି ଖର୍ଚ୍ଚ କରିକି ଏଠି ଟେମ୍ପୋରାରୀ ଘର କଲୁ। ତାପରେ ପଞ୍ଚାୟତ ସହଯୋଗରେ କିଛି ଅନୁଦାନ ମିଳିଲା, ତାକୁ ଆମେ ପ୍ଲାଷ୍ଟର ହଉ କଲର କରି ଏଷ୍ଟାବ୍ଲିଶ ଏଠି କଲୁ। ଜଖପୁରା ପଞ୍ଚାୟତ ପରିକ୍ରମା କଲାପରେ ମୋଟାମୋଟି ଭାବେ ନିର୍ବାଚନୀ ବାତାବରଣ ଆମେ ଆକଳନ କରିଥିଲୁ। ପଞ୍ଚାୟତ ଗାଁ ଗଣ୍ଡା ଛକ ଗଳି ବଜାରରେ ମାଳମାଳ ଶୁଭେଚ୍ଛା ବାର୍ତ୍ତା ସମ୍ବଳିତ ପୋଷ୍ଟର ବ୍ୟାନର ଇସାରା ଦେଉଥିଲା ନିର୍ବାଚନରେ ଏଠାରେ ଜୋରଦାର ମୁକାବିଲା ହେବ। ଶିଳ୍ପାଞ୍ଚଳରେ ପଞ୍ଚାୟତ ରହିଥିବାରୁ ଏଠାରେ ଅନେକ ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କରିବାର ଆଶା ରହିଛି। ଶିଳ୍ପ ସହିତ କୃଷି ଓ ସାମାଜିକ ସୁରକ୍ଷା ମଧ୍ୟ ପ୍ରମୁଖ ମୁଦ୍ଦା ପାଲଟିଛି ପଞ୍ଚାୟତରେ। ତେଣୁ ଜଖପୁରା ପଞ୍ଚାୟତରେ ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ପଞ୍ଚାୟତରେ ଯୋଗ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ରହିଥିବା ବେଳେ ସଂରକ୍ଷଣ ବ୍ୟବସ୍ଥାକୁ ଆଧାର କରି ଆରମ୍ଭ ହୋଇଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।